ପାଣି ମାନେ ମସ୍ତ ପାଣି ଏପଟଟା ମାନେ ଷ୍ଟକ୍ ରହିଯାଏ ନୟାଗଡ଼ ଗେଟ୍ ଫିଲ୍ କରିଦେଲି ଯାହା ଖୋଲିଥିବ ସେ କରିଦେବି ଉପରେ ଏଇଟା କ'ଣ ଓଭରବ୍ରିଜ୍ଟା ନା କ'ଣ ଉପରେ ଉପରେ ଗେଟ୍ ନାହିଁ ପାଣି ରୋକିବାକୁ ଗେଟ୍ ଅଛି ସେ ଜଳପୁର ଗେଟ୍ ଚେନ୍ ଫୁଲିଂ ଭଳିଆ ଅଛି ନା ତାହେଲେ ଉଠେଇଦେଲେ ପାଣି ଅଭିଲା ପାଣି ହେଲା ପାଣି ସପ୍ଲାଇ ହେଉଛି ତା ପାଇଁ ଅଟକାଇ ରହିଲା ମଙ୍ଗୁଳି ନା ମଙ୍ଗୁଳି ଆଗରେ ରହିଲାଣି ଆହୁରି କେତେ କିଲୋମିଟର ମଙ୍ଗୁଳି ବ୍ରିଜ୍ ଗୋଟେ ଅଛି ନା ଏଇଟା